on the other side. Trust in me, live it all, make it golden. Why shouldn't we run over these steps and rise? Cause you got nothing to lose. You got it all, I mean. There'll be ups and downs, highs and lows in the darkest part. We'll make it snow, you got this. Baby, you got this. Keep on trying hard and take it slow. On the other side, if I got nothing, nothing to lose, I'll have it all, I'm in. There'll be ups and downs, highs and lows, in the darkest part, you'll make it snow, you got this, baby, you got this, keep on trying. Sunna? Kaha? Are you both vocal, Agalani? सकाळू माने बाली खाऊ छी खाली आ मु त बाली खाइबा को देनी हला बाली मु त देखाइबा को देनी बाली खाऊ छी अरे काको टिके पछा माने एटी कोन भलो मिले माने किछ भलो रेस्टोरेंट अछि के पाखरे एटी सी फूड भलो मिले त नॉन वेज खाऊ ना ओके पई त कोछि टिके पछा जगदीश भाई को कॉल कर हेलो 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 हम भाई कॉल करथले माने ଗୋପାଳପୁର ରେ ଭଲ ରେଷ୍ଟୁରାଣ୍ଟ କଣ ଅଛି ମତେ କହିବାର ଭୋକ ଲାଗିଲାଣି ଗୋପାଳପୁର ରେ ଦେଖ ହାଇ ଏଣ୍ଡ ବଜେଟ ତ ଅଛି ରେଷ୍ଟୁରାଣ୍ଟ ଲୋ ଏଣ୍ଡ ରେ ବି ଅଛି ମେଫରିବାର ବି ଅଛି ଗୋଟେ କାମ କର ତମେ ୟମିସ୍ କହି ଗୋଟେ ରେଷ୍ଟୁରାଣ୍ଟ ଅଛି ହେଲା ଏଣ୍ଟ୍ରି କରୁ କରୁ ପଡିବ ହେଲା ସେ ମସଜିଦ ପଡିବ ମସଜିଦ ସେ ପାଖାପାଖି ପଡିବ ଗୋଟେ ଏଟିଏମ୍ ଅଛି ଏଟିଏମ୍ ବାଲା ଯୋଉ ତାର ଗୋଟେ ଫାର୍ଷ୍ଟ ଫ୍ଲୋର ୟମିସ୍ ରେଷ୍ଟୁରାଣ୍ଟ ସେଠି ଯାଅ ଖାଅ ବହୁତ ଭଲ ଥିବ ଖାଇବା हॅलो आम्ही लास्ट 2019 डिसेंबर स्टार्ट करतो रेस्टॉरंट तो मुझे तो 1 इयर लॉकडाउन होईगला तो ठीक ठाक चालते रेस्टॉरंट आउ बाकी आमर स्पेशल फूड होची भेज रे गोटे अच्छी बेबिकन क्रिस्पी गोटे अच्छी भेज रे आउ चिकन मजेस्टिक गोटे भल रनिंग अच्छी भल चलती आउ बिरयानी तो फुल स्पेशल अच्छी ब्रह्मपुर पूरा फेमस रे आमर अच्छी बिरयानी ब्रह्मपुर सारा तो ठीक ठाक चलते एवं आप टेस्ट करते देखिए कौन के लगुच सो अभी आम अच्छू होटल यमीज रे एंड अभी भाई तो कहले कौन कौन फेमस ये या फिर कौन ट्राए करूँ तो अभी आम देखे आसवा किचेन रे केमती कम चलते एंड तापर ट्राए करवा किसी सजेस्टेड डिश एंड मुझे आपको लगुच सो अभी आम जा होटेल सरी यमीज रेस्टोरेंट किचेन भितर को तो भाई आमको देखेबे केमती आम डिशा बनुच्छे सो हियर इज द किचन एंड ये खाइबा बनुचे काफी ज्यादा क्लीन अच्छे आपन देखु थे तो नो डाउट हाइजीन इज फर्स्ट इन माने रेस्टोरेंट बिजनेस रे तो फर्स्ट टाइम एबे आरंभ करचू बेबिकन क्रिस्पी भेज रे ओके एरा हमरो बहुत हाई सेलिंग अच्छी तो चलन करबा स्टार्ट होची तार घी पकेली
ଅଦା ରସୁଣ ପେଷ୍ଟ ପକେଇଲି, ଗାର୍ଲିକ୍ ପେଷ୍ଟ, ଜିଞ୍ଜର ପେଷ୍ଟ, କଞ୍ଚା ଲଙ୍କା, ଡ୍ରାଇ ଚିଲି, କରିଆ ପତ୍ର, ଇଆଡ଼ୁ ଜିରା, ଅନିଅନ୍, ହେଇଗଲା ଦେଇଦି କ'ଣ ପକେଇଛି, ପେପର୍ ପାଉଡ଼ର, ରେଡ୍ ଚିଲି ପାଉଡ଼ର ଦେଇଦି କ'ଣ କେସି ଓକେ ସୋ ଅଭି ସର୍ଭ ହେଇଯାଇଛି ଆମର ବେବିକର୍ଣ୍ଣ କ୍ରିସ୍ପି। ତ ଚାଲନ୍ତୁ ଟ୍ରାଏ କରିବା କେମିତି ଲାଗୁଛି। ସ୍ପୁନ୍ ଅଛି ବଟ୍ ମୁଁ ହାତରେ ଟ୍ରାଏ କରୁଛି। ସୋ ନା ହିସାବରେ ବାହାରେ କ୍ରିସ୍ପି ସ ଟେଷ୍ଟ ଅଛି ବଟ୍ ଭିତରେ କର୍ଣ୍ଣ କାଫି ଜ୍ୟାଦା ସଫ୍ଟ ଅଛି ତ ବହୁତ ଭଲ ଲାଗୁଛି। ଆଉ ଛୁଙ୍କ ଗୋଟେ ଦିଆହେଇଛି ମାନେ ଜିରା ଆଣ୍ଡ ବ୍ଲାକ୍ ପେପର୍ ଏଇ ପତ୍ର ନା କହିଲା କରି ଲିଫ୍ର ତ ବହୁତ ହି ଭଲ ଲାଗୁଛି। ଲାଇକ୍ ସ୍ପାଇସି ଟିକେ ଅଛି, ପରଫେକ୍ଟଲି ବାଲାନ୍ସଡ୍ ଅଛି। ଏମିତି ନାହିଁ ଯେ ବହୁତ ଜ୍ୟାଦା ରାଗ ଅଛି ଆ ଫେର୍ ପୁରା ଫ୍ଲାଟ୍ ଅଛି, ପରଫେକ୍ଟଲି ବାଲାନ୍ସଡ୍ ଅଛି। ଯେମିତି ମାନେ ଗୋଟେ କର୍ଣ୍ଣ ଆପଣଙ୍କୁ ଖାଇବାକୁ ଇଚ୍ଛା ଥିବ ଠିକ୍ ସେଇଭଳିଆ ଟେଷ୍ଟ ଅଛି। ମାନେ ବେଶୀ କ୍ରିସ୍ପି ବି ନାହିଁ ଯେଉଁଟା ମାନେ ଛିଣ୍ଡିବନି କି ଆ ଫେର୍ ବହୁତ ଟାଣ ଥିବ, ବହୁତ କମ୍ କ୍ରିସ୍ପି ବି ନାହିଁ ଯେଉଁଟା ଆପଣଙ୍କୁ ଲାଗିବ ଏତେ ଭଲ ନାହିଁ ଆଣ୍ଡ ଏତେ ରାଗ ବି ନାହିଁ ଆଉ ଏତେ ବହୁତ କମ୍ ସ୍ପାଇସି ବି ନାହିଁ। ତ ପୁରା ପରଫେକ୍ଟ ଅଛି ଏଇଟା ଡିଶ୍ଟା। ତ ଭାଇ କ'ଣ କହୁଛନ୍ତି ତାଙ୍କ ଡିଶ୍ ବିଷୟରେ, ତାଙ୍କ ହୋଟେଲର ଡିଶ୍ ସେ ବି କହିବେ। ଲାଷ୍ଟ ୱାନ୍ ଇୟର୍ ହେଲା ଏଇଟା ବହୁତ ହାଇ ସେଲିଂ ଅଛି ଆମ ଓକେ ସୋ ଏଇଟା ବେଷ୍ଟ ସେଲିଂ କହୁଛି, ତାକୁ ଫାଷ୍ଟ ରେକମେଣ୍ଡ କରୁଛି ଆଉ ସେମାନଙ୍କ ଫଟୋ ବି ବହୁତ ଆସୁଛି ଏଇଟା ଗୋଟେ ବହୁତ ଭଲ ସେଲିଂ ଅଛି ଏଇଟା। ଏଇଟା ଗୋଟେ ଦେଶୀ ଟଚ୍ ଦିଆହେଇଛି ଡିଶ୍କୁ, ମାନେ ବାହାରେ ଆମେ ଯେଉଁଠି ବି ଖାଇବୁ ୟା ଫେର୍ କ୍ରିସ୍ପି କର୍ଣ୍ଣ ୟା ଫିର୍ ବେବି କର୍ଣ୍ଣ ସେମାନେ ସସ୍ ବଗେରା ପକେଇକି ଇଏ କରି ଦିଅନ୍ତି, ବଟ୍ ଏଇଟା ଛୁଙ୍କ ଦିଆ ହେଲା ଗୋଟେ ଇଣ୍ଡିଆନ୍ ଷ୍ଟାଇଲ୍ରେ ଗୋଟେ ଅଛି, ବହୁତ ଭଲ ଲାଗୁଛି। ପକେଇଲି ଆଉ ଟିକେ ଘିଅ ପକେଇଲି, ଜିରା ପକେଇଲି, ଚିଲି ଲଙ୍କା ପାଉଡ଼ର ପକେଇଲି, ଏପଟେ ନ ଗାର୍ଲିକ୍ ପକେଇଲି, ଜିଞ୍ଜର ପକେଇଲି, ଟିକେ ଡ୍ରାଏ ଚିଲି, ତାପରେ ଅନିଅନ୍ ପକେଇଲି, ଗୋଟେ ପୋଦିନା ପକେଇଲି, କଳ ପକେଇଲି, ଚିଲି ସସ୍, ସୋୟା ସସ୍, ଟିକେ ଟମାଟୋ ସସ୍, ଚିକେନ୍ ମେଜେଷ୍ଟିକ୍, ଚିକେନ୍ ମେଜେଷ୍ଟିକ୍। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ଚିକେନ୍ ମେଜେଷ୍ଟିକ୍। ସୋ ଭି ଆମ ପ୍ଲେଟ୍ରେ ଆସିସାରିଛି ଚିକେନ୍ ମେଜେଷ୍ଟିକ୍।
ତ ଚାଲନ୍ତୁ ଦେଖିବା ଏହାର ଟେଷ୍ଟ କେମିତି ଅଛି। ଦେଖ ଟୁ ବି ଅନେଷ୍ଟ ମୋତେ ନନଭେଜ୍ ଆଇଟମ୍ ଏତେ ଭଲ ଲାଗେନି, ବଟ୍ ମୋତେ ଏମିତି ଯଦି କିଏ ଖୁଆଇବ ନନଭେଜ୍ ଆଇଟମ୍ ଆଣିକି ମୁଁ ସିଫ୍ଟ ହେଇଯିବି ନନଭେଜ୍କୁ, ପିଓର୍ ନନ୍ ଭେଜିଟେରିଆନ୍। ଆଣ୍ଡ ମୁଁ ବୁଝିପାରୁଛି ଆମ କୋହୋଷ୍ଟଙ୍କ ଦୁଃଖ କ'ଣ, ବିହାଇଣ୍ଡ ଦ ସିନ୍ରେ ଖାଇପାରୁନାହାନ୍ତି ସିଏ। ଆଣ୍ଡ ବହୁତ ହି ଭଲ ଲାଗୁଛି, ମଝିରେ ଯେଉଁ ଛୁଙ୍କ ଦିଆହେଲା, ମାନେ ଯେତେ ଭଲ ଛୁଙ୍କ ଦିଆହୁଏ ମାନେ ଯେତେ କାଶ ଆସେ, ମେନ୍ ହେଉଛି ଛୁଙ୍କ। ହଁ ବାକି ତ ପ୍ରାୟତଃ ସେଇ ମୋ କୁକୁଡ଼ା ହିଁ କୁକୁଡ଼ା ଯେତେ ଭଲସେ ଦିଆହେବ ସେତେ ଟେଷ୍ଟ ଲାଗିବ। ବହୁତ ବଢ଼ିଆ ଲାଗୁଛି ଏଇଟା, ଦେଖିଲି ମଝିରେ ଦହି ପକା ହେଲା, ପୁଦିନା ପତ୍ର ପକା ହେଲା, ତା'ର ଟେଷ୍ଟ ବହୁତ ହି ରିଫ୍ରେସିଂ ଲାଗୁଛି ଆଣ୍ଡ ଭଲ ଲାଗୁଛି। ଟେଷ୍ଟଟା ବହୁତ ହି ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖିପାରିବେ ମାନେ ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇକି ଅଛି, ବହୁତ ଭଲ ଲାଗୁଛି ଖାଇବାକୁ। ସୋ ଅଭି ପ୍ରିପେୟାର ହେଉଛି ମସରୁମ୍ ସଲ୍ଟ ଆଣ୍ଡ ପେପର, ତ ଚାଲନ୍ତୁ ଦେଖିବା ଏହାର ଟେଷ୍ଟ କେମିତି ଅଛି ଆଣ୍ଡ ଏହାର କେମିତି ପ୍ରିପେୟାର ହେଉଛି ଏଇଟା। ଫାଷ୍ଟ ଘିଅ ପକାଇଲି, ଆଜ୍ଞା ଜିରା ପକାଇଲି, ଲାଲ ଚିଲି ପକାଇଲି, କାଜୁ ପକାଇଲି, ଅଦା ରସୁଣ ଲଙ୍କା କରେ ପକାଇଲି, ପେପର୍ ପାଉଡ଼ର, ଲଙ୍କା ପାଉଡ଼ର, ମସରୁମ୍ ସଲ୍ଟ ଆଣ୍ଡ ପେପର୍। ସୋ ଅଭିବ ଆମ ପାଖରେ ଅଛି ମସରୁମ୍ ସଲ୍ଟ ଆଣ୍ଡ ପେପର୍, ଦୁଇଟା ଯାକ ଡିଶ୍ ଯେଉଁଟା ଆଗରୁ ଆମେ ଖାଇଲୁ ସେଇଟା ତ ବହୁତ ହିଁ ବଢ଼ିଆ ଥିଲା। ଏବେ ଦେଖିବା ମସରୁମ୍ ସଲ୍ଟ ଆଣ୍ଡ ପେପର୍ କେମିତି ଅଛି, ଭେଜିଟେରିଆନ୍ସଙ୍କ ପାଇଁ ଏଇଟା ଆଉ ଗୋଟେ ଅପସନ୍ କର୍ନ ପରେ ସୁଇଟ୍ କର୍ନ ପରେ। ଡିଶ୍ ବହୁତ ସିମ୍ପଲ୍ ଅଛି ବଟ୍ ସେମିତି ଟେଷ୍ଟି ଅଛି, ତା'ର ନାଁକୁ ଜଷ୍ଟିଫାଏ କରୁଛି ମସରୁମ୍ ସଲ୍ଟ ଆଣ୍ଡ ପେପର୍। ଆଉ ଏତେ କିଛି ଏକ୍ସଟ୍ରା ମସଲା ଫସଲା ଦେଇକି ଯେମିତି ମାନେ ଲୋକ ପୁରା ମେସଅପ୍ କରିଦିଅନ୍ତି ସେମିତି କିଛି ବି ହେଇନି, ତା'ର ନାଁକୁ ଜଷ୍ଟିଫାଏ କରୁଛି ଯେମିତି କହିଲି ଡିଶ୍ଟା ପୁରା ବହୁତ ଭଲ ଲାଗୁଛି। ଏଇଟା ବି ମାନେ ଲୋକ ଆଉ ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ପ୍ଲେଟିଂ ବହୁତ ବଢ଼ିଆ ହେଇଛି, ଯାହା ସର୍ ହେଲା ତା'ର ପ୍ଲେଟିଂ ବହୁତ ହି ବଢ଼ିଆ ସଜା ହେଇକି ଆସିଥିଲା। ରେକର୍ଡ଼ କରିଥିଲି। 1 2 3 ଷ୍ଟାର୍ଟ ଆଉ ଥରେ।